ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଶ୍ରୀମନ୍ଦିରରେ ଦୟଣାଚୋରି ନୀତି ସମ୍ପନ୍ନ କରାଯିବ ଦୟଣାଚୋରୀ ନୀତି ଜଗନ୍ନାଥ ବଲ୍ଲଭରେ ସମ୍ପନ୍ନ କରାଯିବ ଏବଂ ଏ ଦୟଣା ଚୋରି ଏ କଥା ଭାବିଲା ବେଳେ ଗୋଟିଏ ମନରେ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି ହୋଇଥାଏ ଯିଏକି ସୃଷ୍ଟିକର୍ତ୍ତା ଏ ଧରାଧାମକୁ ଯିଏ ସୃଷ୍ଟି କରିଛନ୍ତି ସେହି ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଦାରୁ ବ୍ରହ୍ମ ସିଏ ପୁଣି ଦୟଣା ଚୋରି କରିବେ ଏ ଦୟଣା ଚୋରିର କ'ଣ ରହିଛି ରହସ୍ୟ ଏ ଦୟଣା ଚୋରିର କ'ଣ ରହିଛି ମହାତ୍ମ୍ୟ ଏ ଦୟଣା ଚୋରିର କ'ଣ ରହିଛି ତତ୍ଵ ଏବଂ କେଉଁ ସ୍ଥାନରେ ମାନେ କୁହାଯାଏ ଯେ ମସ୍ତକରେ ମହାପ୍ରଭୁ ତାଙ୍କ ମସ୍ତକରେ ଦୟଣା ପରିଧାନ କରିଥାନ୍ତି ତେଣୁ ଏ ଦୟଣା ପ୍ରତ୍ୟେକ ସମୟରେ ମହାପ୍ରଭୁ ପରିଧାନ କରିଥାନ୍ତି ମହାପ୍ରଭୁ ଲାଗି ହୋଇଥାନ୍ତି ନା କେବଳ ତ୍ରୟୋଦଶୀ ତିଥିରେ ଦୟଣା ଚୋରି ପରଦିନ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ତାଙ୍କ ମସ୍ତକରେ ଦୟଣା ଲାଗି ହୋଇଥାନ୍ତି ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଜାଣିବା ଆଲୋଚନା କରିବା ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥଶର୍ମା ଶ୍ରୀଯୁକ୍ତ ରଥଶର୍ମା ଦୟଣା ଚୋରି ଏ କଥା ଭାବିଲା ବେଳକୁ ମନରେ କେବଳ ମୋ ମନରେ ନୁହଁ ସାରା ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଦୟଣା ଚୋରି ନୀତିଟି କ'ଣ ଜୟ ଜୟ ଜଗନ୍ନାଥ କାଳ କାଳ ଯୁଗ ଯୁଗ ଧରି କାଳିଆ ସାନ୍ତ ଦାରବି ତନୁ ଧାରଣ କରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି ବାର ମାସରେ ତେର ଜାତ କାଳିଆ ସାନ୍ତଙ୍କର ଏ ଦୟାଣ ଚୋରି ଏ ଦୟାଣ ଚୋରିର ଯୋଉ ଉତ୍ସବ ଏହା ଦ୍ଵାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା କଣ ଚୋରି କରିବେ କଣ ଅଭାବ ଅଛି ତାଙ୍କୁ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା ଆସି ତାଙ୍କୁ ଚୋରି କରିବାକୁ ପଡ଼ିଲା ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ଵାଦଶ ତିଥି ଠାରୁ ଏ ଦୟାଣ ଚୋରିର ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଦଶମୀ ଦିନ କନ୍ଦରପ ଅଧିବାସ କନ୍ଦରପ ଯେ ଇନ୍ଦ୍ର ମାନେ ସ୍ୱର୍ଗର ରାଜା ଇନ୍ଦ୍ର ଇନ୍ଦ୍ରଙ୍କ ପା ଇନ୍ଦ୍ରର ସେ ସ୍ଵର୍ଗ ମହଲରେ ହିଁ ସେ ଦୟାଣର ପୁଷ୍ପ ଦୟାଣ ଗଛ ହିଁ ରହିଥାଏ କନ୍ଦରପ ତାର ହେଉଛନ୍ତି ରକ୍ଷଣର କର୍ତ୍ତା କନ୍ଦରପକୁ ତେଣୁ କନ୍ଦରପ ଅଧିବାସ ହୋଇ ରହିଥାନ୍ତି ଗୋଟିଏ ପଟି ଚିତ୍ର ଚିତ୍ରକାର ଦେଇଥାନ୍ତି ଦକ୍ଷିଣ ଘରେ ମହାପ୍ରଭୁଙ୍କଠୁ ଆଜ୍ଞା ମାଳ ପାଇ କନ୍ଦରପ ଅଧିବାସ ହୋଇ ରହିଥାନ୍ତି ଏବଂ ତ୍ରୟୋଦଶୀ ଦିନ ସ୍ୱୟଂ ଭଗବାନ ରାମକୃଷ୍ଣ ବିନି ଭାଇ ଏବଂ କନ୍ଦରପ ଘଣ୍ଟ ଛତ୍ର କାହାଡ଼ କଳା ସହିତ ଯାତ୍ରା କରିବେ ଜଗନ୍ନାଥ ବଲ୍ଲଭକୁ ଜଗନ୍ନାଥ ବଲ୍ଲଭରେ ସେଠାରେ ଗୋଟିଏ ଦୟାଣ ବଗିଚା ରହିଛି सेठार विधि विधान परंपरा अनुसार महाप्रभुं नीतिकांति अनुष्ठित हबो बंदापना हम होम हबो एवं दयाणमा माली भी दयाण चोरी महाप्रभुंकर अनेक माई अच्छा माली ही महाप्रभुंकर सेवा नीति कांतिप जिनसबाड़ महाप्रभु सत्य भाव और रुक्मणी प्रेमपाई स्वर्गरु से दयाण को चोरी करथिले ଏବଂ ଚୋରି କରି ସେ ବନ୍ଦୀ ହୋଇକିରି ପଡ଼ିଥିଲେ ତେଣୁ ମହାପ୍ରଭୁ ତ୍ରୟୋଦଶୀ ଦିନ ଅର୍ଥାତ୍ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ବଦରମୋହନ ଭୂଦେବୀ ଶ୍ରୀଦେବୀ ଛଅ ଗୋଟି ଦୟାଣ ଗଛ ସଂଗ୍ରହ କରାଯାଇଥାଏ ଯାହା ଛଅ ଗୋଟିରୁ ଚାରି ଗୋଟିଏ ମହାପ୍ରଭୁଙ୍କର ଅଧିବାସ ହୋଇ ରହିଥାଏ ରାମକୃଷ୍ଣଙ୍କ ହାତରେ ଦୁଇଟି ବନ୍ଧାଯାଇଥାଏ एवढं मदनमोहन भूदेवी श्रीदेवी प्रदान करा भोग मंडप घरे दयाण अधिवास सहित महाप्रभु निजे बंदी होई रुक्मिणी सत्यभामा अधिवास रही रही चतुर्दशी दिन महाप्रभूं सकाळ धूप पूजा बढबार सर महास्नान सर्वांग चंदन लागी नुआ लागी होईस घट छत्र काळ सहित तळुछ पटुआर सहित उक्त दयाण ଏବଂ ମହାପ୍ରଭୁ ମନ୍ଦିର ବିଢ଼ା କରି ଆସିଲା ପରେ ଶ୍ରୀଅଙ୍ଗରେ ଲାଗି ହୁଏ ଚତୁର୍ଦ୍ଦଶୀ ଦିନ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଦୟାଣ ଚତୁର୍ଦ୍ଦଶୀ ଦମନକ ଚତୁର୍ଦ୍ଦଶୀ ବୋଲି ଏହାର ନାମ କନ୍ଦରପର ଦର୍ପକୁ ଦମନ କରିଥିବାରୁ ଏହାକୁ ଦମନକ ଚତୁର୍ଦ୍ଦଶୀ କୁହାଯାଏ तार गर्व अहंकार को दमन करी निजर सत्यभामांग भामा स्वर्गरु देव दुर्लभ दयाण को से आ महाप्रभु निजे धर्मपत्नी प्रदान को चतुर्दशी दिन निजर स्वहस्तरे तीन गोटी जगन्नाथ बलभद्र सुभद्रा एवं सुदर्शन को निजर हाथ में ही दयाण ग्छ बंधा जाए दयाणमाली प्रदान कर ଏବଂ ରାମକୃଷ୍ଣ ବେନି ଭାଇ ମଦନ ମୋହନ ଭୂଦେବୀ ଏ ସମସ୍ତ ଦୟାଣ ଲାଗି ହୋଇ ମହାପ୍ରଭୁଙ୍କର ବନ୍ଦାପନା ଅନୁଷ୍ଠିତ ହେଇଥାନ୍ତି ଏବଂ ଏ ଦୟାଣ ଏ ଦୟାଣ ମହାପ୍ରଭୁଙ୍କର କ'ଣ ମସ୍ତକରେ ଏହା ଲାଗି କର ଶୁଣନ୍ତୁ ଦୟାଣ ହଉଛି ଯୋଉ ଚତୁର୍ଦ୍ଦଶୀ ଦିନ ଦୟାଣ ଚୈତ୍ର ମାସର ଉତ୍ପତ୍ତିର ଦିବସ ଚୈତ୍ର ମାସରେ ଦୟାଣ ହିଁ ତାର ସୁଗନ୍ଧ ବିସ୍ତାର କରିଥାଏ ଦୟାଣ ମରୁଆ श्रीमन्दिर उपवन श्रीमंदिर प्रशासन पक्षहरू पूर्वहरू दयान गछ लगुला एन्नाथ बल्लभर दयाण बगिचा स्वतन्त्र थाहा छ जगन्नाथ बल्ल अवस्था अलग कहिले नसरे तेनु दयान दया महाप्रभु गछ लागे ए दक्षिण भारतहरू विभिन्न स्थान स्थानहरू बड बड दक्षिण जो देशी दयाण सि छोटो बड सुगंध सुगन्ध बा आसु दया बड बड तारे सुगंध बासना कि न महाप्रभूं दयाण चोरी दतुर्दशिन आता देखील जेती महाप्रभूं चतुर्दशि पूर्वमध्ये दयाण लागी हवं बर सिंगार समे आपण सकाळ धुबरे लोक आणिक दयान दोचं माळार हृदय पदके विभिन स्थानर महाप्रभू लाग चंद्रिकाने दयाण लागी, लागी महाप्रभू लागिहो किंवा दयाण लागिर दिवस हवची चैत्र शुक्ल चतुर्दशी दिन अधिवास हे द्वादशी दिन दमनक अधिवास दयाधि अधिवास चतोदशी दिन चतुर्दशी दिन महाप्रभु लगे लागार लागी विधान हूँ चतुर्दशी जहाँ दमनक चतुर्दशी दयान चतुर्दशी जो अन्य परंपरा, परंपरा क्यों कालरू ये क्यों का नीति महाप्रभु श्रीमंदिर चतुर्जुगर लीला अनुषित तो होता है चतुर्जुग लीला मान मध्य द्वापर जुगे जो स्वयं सत्यभामा महाप्रभु निजे म, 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 कंदरपर दर्प को दमन कर दयाण नाहीकरी मर्त्य स्वर्गरू मर्त्यू कु आणी मर्त्यर जिष् नुकर्गर महाप्रभु निजे आणीले यो नो यहा का चतुर्दशी एही पवित्र दिवस रेही महाप्रभु गया स्वतंत्र भाव रे हुए निजर श्रीभुज रे चतुर्दशी दिन लागि होबो किंतु अन्यन्य दिन रे तबले दयान हुए हृदय पदक रे लागि होई थाय करपल्लव लगी लागि एई थाय लगी लागि एई थाय अधरमाला रे लागि एई ତାହା ବିଭିନ୍ନ ଭାବରେ ତାହା ସଞ୍ଜାଯାଇ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ପୁଷ୍ପରେ ଦୟାଣାକୁ ଲାଗି କରାଯାଇଥାଏ ଏବଂ ବିଭିନ୍ନ ପୁଷ୍ପ ସହିତ ତାହା ଗୁଚ୍ଛା ଆକାରରେ ମହାପ୍ରଭୁଙ୍କର ହୃଦୟରେ ଅଧର ତଳୁକୁ ଦିଆଯାଏ ଚନ୍ଦ୍ରିକାରେ ଦିଆଯାଏ ହୃଦୟ ପଦକରେ ଦିଆଯାଏ विभिन्न समय फुल गुन्थाकार मामर दासी महा गुन्थिथा पूर्वहरू लगिपर लगि चतुर्दशी चैत्र शुक्ल चतुर्दशी दिन दयाण सका जो दया महाप्रभु अधिवास हुन्छ भोग एवं गरहा सही दयाण बेढा बुला जा महाप्रभु समर्पित हुँदै दया लाग चतुर्दशी दिन अर्थ चतुर्दशी दिन दयाण ବେଢ଼ା ଦୟାଣକୁ ବେଢ଼ା ମଧ୍ୟ କରାଯାଏ ମହାପ୍ରଭୁଙ୍କୁ ଯେମିତି ଶ୍ରୀମନ୍ଦିରରେ ଶ୍ରୀମନ୍ଦିରକୁ ମୁଖ୍ୟ କରି ଘଣ୍ଟ ଛତ୍ର କାହାଳ ସହିତ ତଳୁଛ ପଟୁଆର ସହିତ ସେ ଦୟାଣ ବେଢ଼ା ବୁଲିଥାଏ ଦୟାଣ ତାଟରେ ରହିଥାନ୍ତି ତାପରେ ବସ୍ତ୍ର ପରିଧାନ ପଡ଼ିଥାଏ ଦୟାଣ ମାଳି ତାହା ଧରିଥାନ୍ତି ତାହା ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଏ ମହାପ୍ରଭୁଙ୍କୁ ଲାଗି କରାଯାଏ

ମହାତ୍ମ ଏବଂ ତତ୍ତ୍ଵ ସମ୍ପର୍କରେ କିଭଳି ଭାବେ ଆଜି ସେହି ସମସ୍ତ ନୀତିକାନ୍ତି ମଧ୍ୟାହ୍ନ ଧୂପ ପରେ ସମ୍ପନ୍ନ କରାଯିବ ଏବଂ ଆସନ୍ତାକାଲି ବେଢ଼ା ପରିକ୍ରମା କରାଯାଇ ମହାପ୍ରଭୁ ବିଭିନ୍ନ ସ୍ଥାନରେ କରପଲ୍ଲବରେ ଚନ୍ଦ୍ରିକାରେ ଏବଂ ହସ୍ତରେ ଏବଂ ହୃଦପଲ୍ଲବରେ ସବୁଠି ଦୟାଣକୁ ଲଗାଯାଇଥାଏ ପୁଷ୍ପ ସହିତ ଏବଂ ମହାପ୍ରଭୁ ପରିଧାନ କରିଥାନ୍ତି ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ মধুসূদন মিশ্র